ଆଜି ମୁଁ ବନେଇବାକୁ ଯାଉଛି କଲରା ଭଜା। ସେଥିପାଇଁ ପ୍ରଥମେ ଆମେ କିଛି କଲରା ନେଇଯିବା। କଲରା ଗୁଡ଼ିକୁ ଏହିପରି ଭାବେ ଧୋଇ ଗୋଲ ଗୋଲ କରି କାଟି ନେବା। ଗ୍ୟାସ୍ ଅନ୍ କରି କଢ଼େଇକି ବସେଇଦେବା। ପ୍ରଥମେ କଢ଼େଇ ଗରମ ହେଲା ପରେ ଆମେ କିଛି ତେଲ ପକାଇଦେବା। ତେଲକୁ ବି ଗରମ ହେବା ପାଇଁ ଛାଡ଼ିଦେବା, କାହିଁକିନା ତେଲ ଗରମ ହେଲା ପରେ ଯାଇକି ଆମେ ଯାହା କିଛି ପକାଇ ପାରିବା ଅନ୍ୟ ଜିନିଷ, ଯେମିତିକି ଫୁଟଣ, କଞ୍ଚା ଲଙ୍କା ୟା ଶୁଖିଲା ଲଙ୍କା। ଆପଣଙ୍କ ହିସାବରେ ଆପଣ କିଛି ବି ପକାଇ ଦେଇପାରିବେ, କିନ୍ତୁ ଯାହାକୁ ଯାହା ପସନ୍ଦ କିଛି ବି ଆପଣ ଟ୍ରାଏ କରିପାରିବେ। ତ ମୁଁ ଏଠି କିଛି ପକାଇବାକୁ ଯାଉଛି ଏବେ ଫୁଟଣ। ଫୁଟଣକୁ ତେଲରେ କିଛି ସମୟ ପକାଇଦେଲା ପରେ ତାକୁ ଫୁଟିଲା ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ କିଛି ସମୟ ପରେ ତେଲଟି ଭଲ ଭାବରେ ଫୁଟଣ ଗୁଡ଼ିକ ଫୁଟିଗଲା ପରେ ଆମେ କିଛି ଶୁଖିଲା ଲଙ୍କା, ମୁଁ ତ ଏଇଠି ବ୍ୟବହାର କରିଛି ଶୁଖିଲା ଲଙ୍କା, ତ କିଛି ଶୁଖିଲା ଲଙ୍କା ଛିଡ଼େଇକି ତାକୁ ପକାଇଦେବା। ଶୁଖିଲା ଲଙ୍କା ମନେ କରି ଛିଡ଼େଇ ପକାଇବେ, ନହେଲେ ସେଇଟା ଫୁଟିକି ଆମ ଉପରେ ପଡ଼ିବ। ସୋ ବି କେୟାରଫୁଲ୍। ତ ମୁଁ କିଛି ଶୁଖିଲା ଲଙ୍କା ପକାଇଦେଲି। ତ ଏବେ କିଛି ସମୟ ଶୁଖିଲା ଲଙ୍କାଟା ହେବା ଯାଏଁ ଛାଡ଼ି ଛୋଟ ଛୋଟ ପିସ୍ରେ କାଟି ରଖିଥିବା କିଛି ପିଆଜ ମୁଁ ଏବେ ପକାଇଦେଲି ଏବଂ ତାକୁ ଭଲ ଭାବରେ ଖଡ଼ିକା ମାରିଦେଲି। ଇଏ ଭଲ ଭାବରେ ହେଲା ପରେ, ଗୋଲ୍ଡେନ୍ କଲର୍ ହେଇଗଲା ପରେ ପିଆଜ ଗୁଡ଼ିକ, ମୁଁ ଯେଉଁ ସବୁ କଲରା ଗୁଡ଼ିକୁ ଗୋଲ ଗୋଲ କରି କାଟି ରଖିଥିଲି ତାକୁ ଏବେ ପକାଇଦେବା, କାହିଁକିନା ପିଆଜ ହେଇସାରିଲାଣି। ସୋ ମୁଁ ଏଥିରେ ସବୁ କଲରା ଗୁଡ଼ିକ ପକାଇଦେଲି। ତ କିଛି ସମୟ ଏଥିରେ ଖଡ଼ିକା ମାରିଦେବି, ଭଲ ଭାବରେ ଗୋଳେଇବି, କାହିଁକିନା ଗୋଳେଇଲା ପରେ ଯାଇକି ତା ଦେହରେ ତେଲଟାରେ ନା ଜିନିଷଟା ଫ୍ରାଏ ହେବ ଭଲ ଭାବରେ। ସ୍ୱାଦ ଅନୁସାରେ ଏବେ ଲୁଣ ପକାଇଦେବା। ଲୁଣ ପକାଇ ଭଲ ଭାବରେ ଆଉ ଥରେ ଗୋଳେଇଦେବା। ତାପରେ କିଛି ସମୟ ପରେ କିଛି ହଳଦୀ ପକାଇଦେବା ଏବଂ ତାହା ବି ମଧ୍ୟ ଗୋଳେଇଦେବା ଭଲ ଭାବରେ। ମୁଁ ଏହାକୁ ଘୋଡ଼େଇ ଦେଇଥିଲି। ଏବେ ଘୋଡ଼ଣା ଖୋଲିକି ତାକୁ ଖଡ଼ିକା ମାରୁଛି। ତ ଇଏ ନରମି ଆସିଲାଣି, ମାନେ ଲୁଣ ତ ହଳଦୀ ଫଳଦୀ ସବୁ ପକାଇ ଦେଇଥିଲି ନା, ତ ସେ ହିସାବରେ ଇଏ ଭଲ ଭାବରେ ହେଇ ଆସିଲାଣି। ଆହୁରି ଟିକେ ସିଝିବ, ତ ତାକୁ ଆଉ ଥରେ ଘୋଡ଼େଇ ଦେବି। ଗୋଳେଇ ଦେଇକି କଲରା ଭଜା ଏବେ ଆମର ଭଲ ଭାବରେ ପ୍ରସ୍ତୁତ ହେଇଯାଇଛି। ମୁଁ ଏହାକୁ ଗୋଟେ ତାଟିଆକୁ ଖୋଲିଦେଇଛି। ସୋ ଆପଣଙ୍କୁ ଏହା ଭଲ ଲାଗିଥିଲେ ଆପଣ ଘରେ ଏହାକୁ ନିଶ୍ଚିତ ଟ୍ରାଏ କରନ୍ତୁ ଏବଂ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।